ବରକୋଳି। ବରକୋଳିକୁ ଇଂରାଜୀରେ କ'ଣ କହୁ? ଜୁଜୁବ, ଜେ ୟୁ ଜେ ୟୁ ବି ଇ, ଜୁଜୁବ। ଡିମିରି, ଡିମିରି ଫଳକୁ ଇଂରାଜୀରେ କ'ଣ କହୁ? ଫିଗ୍, ଏଫ୍ ଆଇ ଜି, ଫିଗ୍। କୋଳି, କୋଳିକୁ ଇଂରାଜୀରେ କ'ଣ କହୁ? ପ୍ଲମ୍, ପି ଏଲ୍ ୟୁ ଏମ୍, ପ୍ଲମ୍। କିସମିସ, କିସମିସକୁ ଇଂରାଜୀରେ କ'ଣ କହୁ? ରେସିନ୍, ଆର୍ ଏ ଆଇ ଏସ୍ ଆଇ ଏନ୍, ରେସିନ୍। ଅମୃତଭଣ୍ଡା, ଅମୃତଭଣ୍ଡାକୁ ଇଂରାଜୀରେ କ'ଣ କହୁ? ପପାୟା, ପି ଏ ପି ଏ ୱାଇ ଏ, ପପାୟା।